ନମସ୍କାର। ଗୋଟିଏ ଦିନ କିନ୍ତୁ ସେହି ଗୋଟିଏ ଦିନରେ ଆମକୁ ଭବିଷ୍ୟତର ଏକ ବଡ଼ ଝଲକ ଦେଖିବାକୁ ମିଳିଥିଲା। ତେବେ ଚାଲନ୍ତୁ ଫେରିଯିବା ସେପ୍ଟେମ୍ବର 27, 2025କୁ। ଏମିତି ଏକ ଦିନ ଯେଉଁଠି ଟେକ୍ନୋଲୋଜିଠୁ ଆରମ୍ଭ କରି ପରିବେଶ ପର୍ଯ୍ୟନ୍ତ ସବୁକିଛି ବଦଳିବାର ସଙ୍କେତ ମିଳିଥିଲା। ଏମିତି ଏକ ସହରର କଥା ଭାବନ୍ତୁ ତ, ଯେଉଁଠି ଗାଡ଼ିଗୁଡ଼ିକ ନିଜେ ନିଜେ ଚାଲୁଛନ୍ତି, ଟ୍ରାଫିକ୍ ଜାମ୍ ଆଉ ନାହିଁ, ଆଉ ସବୁକିଛି ଏକଦମ ସୁରୁଖୁରୁରେ ଚାଲିଛି। ଏହା କୌଣସି ସାଇନ୍ସ ଫିକ୍ସନ ଫିଲ୍ମର କାହାଣୀ ନୁହେଁ, ବରଂ ଏହା ଏକ ବାସ୍ତବତା ଯାହା ଦୁବାଇର ରାସ୍ତାରେ ସାକାର ହେବାକୁ ଯାଉଛି। ତେବେ ଚାଲନ୍ତୁ ପ୍ରଥମେ ଟେକ୍ନୋଲୋଜି ଦୁନିଆରୁ ଆରମ୍ଭ କରିବା। ଦେଖିବା ଆମର ଯିବା ଆସିବା ଏବଂ ଶକ୍ତି ବ୍ୟବହାର କରିବାର ତରିକାକୁ ଏହା କେମିତି ସବୁଦିନ ପାଇଁ ବଦଳାଇ ଦେବାକୁ ଯାଉଛି। ତେବେ ଏହି ସୋଭରେନ୍ ମୋବିଲିଟି କ୍ଲାଉଡ୍ ଜିନିଷଟା ପ୍ରକୃତରେ କ'ଣ? ଏହାକୁ ସହଜ ଭାଷାରେ ବୁଝିବାକୁ ଗଲେ ଏହା ହେଉଛି ସହର ପାଇଁ ଗୋଟେ ବୁଦ୍ଧିମାନ ମସ୍ତିଷ୍କ ଭଳି। ଏହା କେବଳ ଗାଡ଼ି ନୁହେଁ, ବରଂ ସହରର ପ୍ରତ୍ୟେକ ଗତିବିଧିକୁ ନିୟନ୍ତ୍ରଣ କରିବା ପାଇଁ ଏକ ମାଷ୍ଟର ପ୍ଲାନ୍। ଆଉ ଏହା ଏଆଇ ବ୍ୟବହାର କରି ସମସ୍ତ ଡ୍ରାଇଭର ବିହୀନ ଗାଡ଼ିକୁ ସୁରୁଖୁରୁରେ ଚଳାଇଥାଏ। ଆଉ ଏହି ଦୌଡ଼ରେ ୟୁଏଇ ସମସ୍ତଙ୍କଠାରୁ ଆଗରେ ଅଛି। ଦୁବାଇରେ ସେମାନେ ବିଶ୍ୱର ପ୍ରଥମ ଏକ ଏଭଳି ସିଷ୍ଟମ ଲଞ୍ଚ କରିଛନ୍ତି। ମାଇକ୍ରୋସଫ୍ଟ ଭଳି ବଡ଼ ବଡ଼ ଟେକ୍ କମ୍ପାନୀଙ୍କ ସହ ମିଶି ସେମାନେ ଏକ ଏମିତି ଭବିଷ୍ୟତ ଗଢ଼ୁଛନ୍ତି ଯେଉଁଠି ଯାତାୟାତ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ହେବ। ହେଲେ ଏହି ସ୍ମାର୍ଟ ସହରଗୁଡ଼ିକ ପାଇଁ ଏତେ ଶକ୍ତି ଆସିବ କେଉଁଠୁ? ଏତେ ସବୁ ଟେକ୍ନୋଲୋଜିକୁ ଚଲାଇବା ପାଇଁ ଏକ ନିର୍ଭରଯୋଗ୍ୟ ଏବଂ ସ୍ୱଚ୍ଛ ଊର୍ଜା ଉତ୍ସ ତ ଦରକାର। ଆଉ ଏଇଠୁ ହିଁ ଆସୁଛି ଆମର ପରବର୍ତ୍ତୀ ବଡ଼ ଖବର। ଏହି ଖବରଟି ଶକ୍ତି ଦୁନିଆରେ ଏକ ପ୍ରକାର ହଇଚଇ ସୃଷ୍ଟି କରିଦେଲା। ରୁଷିଆ ଆଣବିକ ଶକ୍ତି କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନର ଘୋଷଣା କଲା। ସେମାନଙ୍କର ଏହି କ୍ଲୋଜ୍ଡ ସାଇକଲ ସିଷ୍ଟମ ଆଣବିକ ଶକ୍ତି ଉତ୍ପାଦନର ପୂରା ସମୀକରଣକୁ ବଦଳାଇ ଦେବାର କ୍ଷମତା ରଖେ। ତେବେ ଏହି ସିଷ୍ଟମ କାହିଁକି ଏତେ ଖାସ୍? ଦେଖନ୍ତୁ, ଏହାର ସବୁଠୁ ବଡ଼ କଥା ହେଉଛି ଏହା ବ୍ୟବହୃତ ଆଣବିକ ଇନ୍ଧନର ପ୍ରାୟ 95%କୁ ପୁଣିଥରେ ବ୍ୟବହାର କରିପାରେ। ଏହାର ସିଧାସଳଖ ଅର୍ଥ ହେଲା ବହୁତ କମ୍ ରେଡିଓ ଆକ୍ଟିଭ୍ ବର୍ଜ୍ୟବସ୍ତୁ ବାହାରିବ ଆଉ ନୂଆ ୟୁରାନିୟମର ଆବଶ୍ୟକତା ମଧ୍ୟ ବହୁତ କମିଯିବ। ପରିବେଶ ପାଇଁ ଏହା ଏକ ବହୁତ ବଡ଼ କଥା। ଚାଲନ୍ତୁ ଏବେ ଟେକ୍ନୋଲୋଜିରୁ ବାହାରି ଆମ ପ୍ରକୃତି ଆଡ଼କୁ ନଜର ପକାଇବା। ଆସନ୍ତୁ ଦେଖିବା ପରିବେଶ ସଂରକ୍ଷଣ କ୍ଷେତ୍ରରେ ସେହିଦିନ କେଉଁ ଗୁରୁତ୍ୱପୂର୍ଣ୍ଣ ସଫଳତା ମିଳିଥିଲା। ସମୁଦ୍ରର ଏହି ଶାନ୍ତ ଜୀବଟିର ନାଁ ହେଉଛି ଡୁଗଙ୍ଗ। ଏହାକୁ ଲୋକେ ଭଲରେ ସାମୁଦ୍ରିକ ଗାଈ ବୋଲି ମଧ୍ୟ କୁହନ୍ତି, ଆଉ ସେମାନଙ୍କ ସୁରକ୍ଷା ଦିଗରେ ଏକ ବହୁତ ବଡ଼ ପଦକ୍ଷେପ ନିଆଯାଇଛି। ଭାରତର ତାମିଲନାଡୁରେ ଥିବା ପାକ୍ ବେରେ ଦେଶର ପ୍ରଥମ ଡୁଗଙ୍ଗ ସଂରକ୍ଷଣ ରିଜର୍ଭକୁ IUCN ଭଳି ଏକ ବଡ଼ ଅନ୍ତର୍ଜାତୀୟ ସଂସ୍ଥାରୁ ମାନ୍ୟତା ମିଳିଛି। ଏହି ଶାନ୍ତ ଜୀବଙ୍କ ସୁରକ୍ଷା ଦିଗରେ ଏହା ବାସ୍ତବରେ ଏକ ଐତିହାସିକ ମାଇଲଖୁଣ୍ଟ। ପରିବେଶ ସୁରକ୍ଷା କେବଳ ବନ୍ୟଜନ୍ତୁଙ୍କୁ ବଞ୍ଚାଇବା ନୁହେଁ, ଏହା ସ୍ୱଚ୍ଛ ଇନ୍ଧନର ବ୍ୟବହାର ମଧ୍ୟ। ଆଉ ଏହି କ୍ଷେତ୍ରରେ ଇଥାନଲ ଏକ ବଡ଼ ବିକଳ୍ପ। 1G ଇଥାନଲ ଯେଉଁଠି ଖାଦ୍ୟଶସ୍ୟରୁ ତିଆରି ହୁଏ, ସେଇଠି 2G ଇଥାନଲ ତିଆରି ହୁଏ କୃଷିର ବର୍ଜ୍ୟବସ୍ତୁରୁ, ଯାହାଦ୍ୱାରା ଖାଦ୍ୟ ସୁରକ୍ଷା ଉପରେ କୌଣସି ପ୍ରଭାବ ପଡ଼େ ନାହିଁ। ଆଉ ଏହି ଦିଗରେ ଭାରତ ସରକାର ଏକ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେମାନେ ବର୍ତ୍ତମାନ 2G ଇଥାନଲର ରପ୍ତାନି ପାଇଁ ଅନୁମତି ଦେଇଛନ୍ତି। ଏହା କେବଳ ଏକ ସ୍ୱଚ୍ଛ ଇନ୍ଧନକୁ ପ୍ରୋତ୍ସାହିତ କରୁନାହିଁ, ବରଂ ଚାଷୀମାନଙ୍କୁ ସେମାନଙ୍କ କୃଷି ବର୍ଜ୍ୟବସ୍ତୁରୁ ଏକ ନୂଆ ଆୟର ଉତ୍ସ ମଧ୍ୟ ଦେଉଛି। ଚାଲନ୍ତୁ ଏବେ ଆମ ଦେଶ ଭିତରକୁ ଆସିବା। ସାମାଜିକ ସୁରକ୍ଷାଠାରୁ ଆରମ୍ଭ କରି ଜାତୀୟ ଗୌରବ ପର୍ଯ୍ୟନ୍ତ ସେହି ଦିନଟି ଭାରତ ପାଇଁ କାହିଁକି ଏତେ ଖାସ୍ ଥିଲା? ପ୍ରଥମେ କେରଳ ସରକାରଙ୍କ ଏକ ବହୁତ ଭଲ ପଦକ୍ଷେପ। ନୋର୍କା କେୟାର୍ସ ସ୍କିମ୍ ନାମକ ଏହି ଯୋଜନା ବିଦେଶରେ କାମ କରୁଥିବା ଲକ୍ଷ ଲକ୍ଷ ପ୍ରବାସୀଙ୍କ ପାଇଁ ଏକ ବଡ଼ ସାହାରା ଅଟେ। ତେବେ ଏ ଯୋଜନାଟି କ'ଣ? ବୁଝିବାକୁ ଗଲେ ଏହା ବହୁତ ସରଳ। କେରଳ ରାଜ୍ୟର ଯେଉଁ ନାଗରିକମାନେ ବିଦେଶରେ କାମ କରୁଛନ୍ତି, ସେମାନଙ୍କୁ ସରକାର ସ୍ୱାସ୍ଥ୍ୟ ଏବଂ ଦୁର୍ଘଟଣା ବୀମା ଯୋଗାଇ ଦେଉଛନ୍ତି। ସେମାନଙ୍କୁ ଆର୍ଥିକ ସୁରକ୍ଷା ଦେବା ଦିଗରେ ଏହା ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ପଦକ୍ଷେପ। ଗୋଟିଏ ପଟେ ଯେତେବେଳେ ଏକ ନୂଆ ଆଶା ଜନ୍ମ ନେଉଥିଲା, ଅନ୍ୟପଟେ ବାୟୁସେନାର ଏକ ଗୌରବମୟ ଅଧ୍ୟାୟ ଶେଷ ହେଉଥିଲା। ଆମେ କଥା ହେଉଛେ MiG-21 ବିମାନର। ପ୍ରାୟ 6 ଦଶନ୍ଧି ଧରି ଭାରତୀୟ ଆକାଶର ପ୍ରହରୀ ସାଜିଥିବା ଏହି ବିମାନକୁ ବିଦାୟ ଦିଆଯାଇଛି। 1963ରୁ ଏହାର ଯାତ୍ରା ଆରମ୍ଭ ହୋଇଥିଲା, ଆଉ 1971 ଯୁଦ୍ଧରେ ଏହାର ବୀରତ୍ୱକୁ କେହି ଭୁଲିପାରିବେ ନାହିଁ। ଚଣ୍ଡିଗଡ଼ରେ ଏହାର ଅନ୍ତିମ ବିଦାୟ ସମାରୋହ ଅନୁଷ୍ଠିତ ହୋଇଥିଲା।
କିନ୍ତୁ ଏହା ଏକ ଯୁଗର ଅନ୍ତ ନୁହେଁ ବରଂ ଏକ ନୂଆ ଯୁଗର ଆରମ୍ଭ କାରଣ MiG-21ର ସ୍ଥାନ ନେବ ଆମ ନିଜ ଦେଶରେ ତିଆରି ସ୍ୱଦେଶୀ ତେଜସ୍ ଲଢ଼ୁଆ ବିମାନ। ଏହା ଆତ୍ମନିର୍ଭର ଭାରତ ଦିଗରେ ଏକ ବହୁତ ବଡ଼ ପଦକ୍ଷେପ। ଆଉ ଶେଷରେ ଚାଲନ୍ତୁ ବଡ଼ ବଡ଼ ନୀତି ଓ ପ୍ରଯୁକ୍ତିରୁ ବାହାରି କିଛି ବ୍ୟକ୍ତିଗତ ସଫଳତା ଓ ପ୍ରେରଣାଦାୟକ କାହାଣୀ ଉପରେ ନଜର ପକାଇବା। ସେହିଦିନ ଭାରତୀୟ କ୍ରିକେଟ ପାଇଁ ମଧ୍ୟ ଏକ ନୂଆ ଇତିହାସ ସୃଷ୍ଟି ହେଲା। ରବିଚନ୍ଦ୍ରନ ଅଶ୍ୱିନ ପ୍ରଥମ ଭାରତୀୟ ପୁରୁଷ କ୍ରିକେଟର ଭାବେ ଅଷ୍ଟ୍ରେଲିଆର ପ୍ରସିଦ୍ଧ ବିଗ୍ ବ୍ୟାଶ୍ ଲିଗ୍ରେ ଖେଳିବା ପାଇଁ ଚୁକ୍ତିବଦ୍ଧ ହେଲେ। ଏହା କେବଳ ତାଙ୍କ ପାଇଁ ନୁହେଁ ସମଗ୍ର ଦେଶ ପାଇଁ ଏକ ଗୌରବର ମୁହୂର୍ତ୍ତ ଥିଲା। ଆଉ ଏହି ସବୁ ସଫଳତା ପଛର ମୂଳମନ୍ତ୍ର କ'ଣ? ତାହା ହେଉଛି ନିରନ୍ତର ପ୍ରୟାସ। ଏହି ଭାବନାକୁ ଏହି କେଇଟି ପଂକ୍ତିରେ ବହୁତ ସୁନ୍ଦର ଭାବରେ କୁହାଯାଇଛି। ତୁ ପଡ଼ିଲେ ବି ଉଠୁଥା, ଯାହା ବି ହେଉ ବସ୍ ଚାଲୁଥା। ବାଧାବିଘ୍ନ କେତେଦିନ ରାସ୍ତା ଅଟକାଇବ? ଯଦି ଚେଷ୍ଟାରେ ଜୀବନ ଅଛି ତେବେ ଭାଗ୍ୟ ବି ବଦଳିଯିବ। ଏହା ହିଁ ତ ଅଧ୍ୟବସାୟର ଶକ୍ତି। ତେବେ ସେପ୍ଟେମ୍ବର 27, 2025 ନିଶ୍ଚିତ ଭାବରେ ନୂଆ ଆରମ୍ଭ ଏବଂ ପୁରୁଣା ସ୍ମୃତିର ବିଦାୟର ଏକ ଦିନ ଥିଲା। କିନ୍ତୁ ପ୍ରଶ୍ନ ହେଉଛି ଆଜି ଆମେ ଯେଉଁ ସବୁ ଘଟଣା ଦେଖିଲେ ସେଥିମଧ୍ୟରୁ କେଉଁଟିର ପ୍ରଭାବ ଆଗାମୀ ଦଶନ୍ଧିଗୁଡ଼ିକରେ ମଧ୍ୟ ଅନୁଭୂତ ହେବ? ଏ ବିଷୟରେ ନିଶ୍ଚୟ ଭାବିବେ।